ପୋଲିସ ମେଡାଲରେ ରହିବନି ଶେଖ ଅବଦୁଲ୍ଲାଙ୍କ ଚିତ୍ର। ଜାମ୍ମୁ କାଶ୍ମୀର ପ୍ରଶାସନର ବଡ଼ ନିଷ୍ପତ୍ତି, ପୋଲିସ ମେଡାଲରେ ରହିବ ଜାତୀୟ ଚିହ୍ନ। ମେଡାଲର ନାମ ମଧ୍ୟ ବଦଳିବ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯିବା ପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ସାରା ଦେଶରେ ଗୋଟିଏ ଆଇନ ଥିବାବେଳେ ଧାରା 370 କାରଣରୁ ଜାମ୍ମୁ କାଶ୍ମୀରରେ ସବୁ ଆଇନ ଲାଗୁ ହୋଇପାରୁନଥିଲା। ଏହି କାରଣରୁ ଜାମ୍ମୁ କାଶ୍ମୀରରେ ଅନୁସୂଚିତ ଜନଜାତି ବର୍ଗର ଲୋକମାନଙ୍କୁ ସଂରକ୍ଷଣର ସୁବିଧା ମିଳିପାରୁନଥିଲା, ସେମାନେ ଏହି ଅଧିକାରରୁ ବଞ୍ଚିତ ଥିଲେ। ସେହିପରି ସାରା ଦେଶରେ ଡିଲିମିଟେସନ ହେଉଥିବା ବେଳେ ଜାମ୍ମୁ କାଶ୍ମୀରରେ ପରିସୀମନ ହୋଇପାରୁନଥିଲା, ଏହାଦ୍ୱାରା ଜାମ୍ମୁ ଅଞ୍ଚଳର ଲୋକମାନଙ୍କୁ କ୍ଷତି ହେଉଥିଲା। ଏବେ କିନ୍ତୁ ଡିଲିମିଟେସନର ପ୍ରକ୍ରିୟା ଚାଲିଛି ଓ ଖୁବ୍ ଶୀଘ୍ର ଏହା ଜାମ୍ମୁ କାଶ୍ମୀରରେ ଲାଗୁ ହେବାକୁ ଯାଉଛି। ଏହିପରି ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି ଯାହାର ଉଲ୍ଲେଖ କରାଯାଇପାରେ। ତେବେ ଜାମ୍ମୁ କାଶ୍ମୀର ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହା ବିଷୟରେ ଆମେ ଏହି ରିପୋର୍ଟରେ ଜାଣିବା। ବିରତ ପାଇଁ ପ୍ରତିବର୍ଷ ଜାମ୍ମୁ କାଶ୍ମୀର ସରକାର ପୋଲିସ କର୍ମଚାରୀଙ୍କୁ ମେଡାଲ ପ୍ରଦାନ କରିଥାଏ। ଏହି ପଦକର ଗୋଟିଏ ପାର୍ଶ୍ୱରେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶେଖ ଅବଦୁଲ୍ଲାଙ୍କ ଚିତ୍ର ରହିଥାଏ, ଯାହାଙ୍କୁ ଶେରେ କାଶ୍ମୀର ବୋଲି କୁହାଯାଇଥାଏ। ସେହିପରି ମେଡାଲର ଅପର ପାର୍ଶ୍ୱରେ ଜାମ୍ମୁ କାଶ୍ମୀରର ଚିହ୍ନ ରହିଥାଏ। ବର୍ତ୍ତମାନ ଏହି ଶେଖ ଅବଦୁଲ୍ଲାଙ୍କ ଚିତ୍ର ସେଥିରେ ରହିବ ନାହିଁ। ଜାମ୍ମୁ କାଶ୍ମୀର ପ୍ରଶାସନର ନିଷ୍ପତ୍ତି ଅନୁସାରେ ବୀରତ୍ୱ ପାଇଁ ପୋଲିସ କର୍ମୀଙ୍କୁ ଦିଆଯାଉଥିବା ଜାମ୍ମୁ କାଶ୍ମୀର ପୋଲିସ ବୀରତ୍ୱ ପୁରସ୍କାର ପଦକରେ ଶେଖ ଅବଦୁଲ୍ଲାଙ୍କ ଚିତ୍ର ବଦଳରେ ଭାରତର ଜାତୀୟ ଚିହ୍ନ ରହିବ। ଏ ସମ୍ପର୍କରେ ବିଧିବଦ୍ଧ ଭାବେ ସରକାରୀ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଗୃହ ବିଭାଗର ଅତିରିକ୍ତ ସଚିବ ରାଜକୁମାର ଗୋୟଲ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗତ 23 ତାରିଖରେ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଅପରପକ୍ଷରେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କବୀନ୍ଦ୍ର ଗୁପ୍ତା ଜାମ୍ମୁ କାଶ୍ମୀର ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଜାମ୍ମୁ କାଶ୍ମୀର ପୋଲିସ ମେଡାଲରୁ ତଥାକଥିତ ଶେରେ କାଶ୍ମୀର ଶେଖ ଅବଦୁଲ୍ଲାଙ୍କ ଚିତ୍ର ହଟାଇ ରାଷ୍ଟ୍ରୀୟ ଚିହ୍ନ ଲଗାଇବାର ନିଷ୍ପତ୍ତି ଏକ ପ୍ରଶଂସନୀୟ ପଦକ୍ଷେପ। ଏକ ନିଶାନ ଏକ ବିଧାନ ଓ ଏକ ଭାରତ ଶ୍ରେଷ୍ଠ ଭାରତ, ଭାରତ ମାତା କି ଜୟ। ତେବେ ନ୍ୟାସନାଲ କନ୍ଫରେନ୍ସର ପ୍ରବକ୍ତା ଇମ୍ରାନ ନବିଦାର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ରୀୟ ଚିହ୍ନକୁ ସମ୍ମାନ ଜଣାଇ ସେ କହୁଛନ୍ତି ଯେ ଆମର ଇତିହାସ ପରିଚୟ ଆଦିକୁ ଲୁଚାଇ ଦେବାକୁ ପ୍ରୟାସ କରାଯାଉଛି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।